ଯିବା ସମୟରେ ତୁମେ କହିଥିଲ ନା କି ଭୁଲିଯିବ ମୋତେ, ଆଉ ତୁମର ଏଇ କଥା ଆଜି ପର୍ଯ୍ୟନ୍ତ ମନେ ଅଛି ମୋର। ଏବେ କାହା ସହ ବି ଅଧିକ ସମୟ ବସି କଥା ହୁଏନି। ମୁଁ ଆଉ କାହା ସହିତ ଖୋଲିକି କଥା ବି ହେଇପାରେନି, ଝଗଡ଼ା ବି କରେନି। ତୁମେ କହିଲ ମୋ ଭୁଲ, ହଁ ମୁଁ ମାନିଗଲି କି ମୋର ଭୁଲ। ତୁମ ପରେ ଏବେ କାହା ସହ ଦେଖା ହେବାକୁ ବି ଇଚ୍ଛା ହୁଏନି। କେମିତି ଦେଖାଯାଉଛି କ'ଣ ଫରକ ପଡ଼େ? ତମେ ଦେଖିବ ହିଁ ନାହିଁ ତ କାହା ପାଇଁ ସଜ ହେବି? ବହୁତ ଅଲଗା ହିଁ ହେଇଯାଇଛି ମୁଁ, ସମସ୍ତଙ୍କଠୁ ମନ ଉଠି ଯାଇଛି। ବୁଝା ହିଁ ପଡ଼େନି କରିବି କ'ଣ। ଆଉ କେବେ ଦେଖା ହେବା ଆମେ? କ'ଣ କେବେ ବି ନୁହଁ। ମୋ ଭାଗ୍ୟରେ କୋଇନ୍ସିଡେଣ୍ଟ ବି ଲେଖା ହେଇନି କି କୋଉଠି ହଠାତ୍ ଦେଖା ହେଇଯିବ। ହୃଦୟରେ ତୁମେ ମୋତେ ରଖିଛ କି ନାହିଁ ଜଣା ନାହିଁ, କିନ୍ତୁ ବ୍ଲକ୍ ଲିଷ୍ଟ ବହୁତ ସମ୍ଭାଳିକି ରଖିଛ। ମୋତେ ତ ବାସ୍ ତୁମକୁ ହିଁ ଚାହିଁ ଆସେ, ତ ମୁଁ ତୁମକୁ ହିଁ ଚାହିଁବି ନା। ବାକି କଥା ତୁମେ କାହାକୁ ଚାହୁଁଛ ସେଥିରେ କ'ଣ ଫରକ ପଡ଼େ? ବେଳେ ବେଳେ ବହୁତ ଦୁଃଖ ଲାଗେ ଏକଥା ଭାବିଲେ କି ଯାହାକୁ ମୋର ଏତେ ଚିନ୍ତା ଥିଲା ତାକୁ ଏବେ ଧ୍ୟାନ ହିଁ ଯାଏନି କି ମୁଁ କ'ଣ କରୁଛି, କୋଉଠି ଅଛି। ସେ ଯଦି ଦୁଃଖରେ ଥିବ କାହାକୁ ମନେ କରୁଥିବ ଆଜିକାଲି? ମୁଁ ତ ଖୁସିରେ ଥିଲେ ବି ତାକୁ ହିଁ ମନେ କରିଥାଏ।